ଆଜି ଆମର ମାଛ ଆସୁଛି ଆମ ଗାଁରୁ। ମୋ ଦୁଇଟା ସାଙ୍ଗ ଆସୁଛନ୍ତି। 2 କିଲୋ ରୋହି ମାଛ ଆଣିଛି, ତା ସହିତ ଆଳୁ ବି ଭଜା ହେଉଛି। ଆଳୁ କିଛି ଭଜା ସରିଛି। ରୋହି ମାଛ ଆଳୁ କେରଲା ଷ୍ଟାଇଲରେ ରୋଷେଇଟା ହେବ। ତମେମାନେ ତ କେବେ କେରଲା ଷ୍ଟାଇଲରେ ରୋଷେଇ ଖାଇନଥିବ, ଆଉ ମୋ ଠାରୁ ଦେଖିକି ଟିକେ ଶିଖିଯାଅ ଭାଇମାନେ। ନିଜ ଘରେ ବି ରୋଷେଇ କର। ଟେଷ୍ଟ ମସ୍ତ ମସ୍ତ ଟେଷ୍ଟ ଅଛି। କେରଲା ଷ୍ଟାଇଲ ରୋଷେଇଟା ହେବ। ମାଛ ଭଜା ଖାଇନଥିବ, ଆଉ ଆମ ଠାରୁ ଦେଖ। କେମିତି ହଉଛି। ଏଇଟା କେରଲା ଷ୍ଟାଇଲ ତରକାରୀଟା ହବ। ତମେ କେବେ ମାଛ ଭଜା ଖାଇନ। ତମେ ତ ସବୁ ଖାଇଛ, ଏଇ ଯୋଉ ରୂପା ପାତିଆ ଏସବୁ ଖାଇଛ। ବର୍ତ୍ତମାନ ଏଠି ଆମର ପିଆଜ କଟା ଚାଲିଛି। କଟିଂ ଷ୍ଟାର୍ଟିଂ। ଆଉ ମାଛ କିଛି ଅଛି, ଭଜା ସରିବ, ତାପରେ କେରଲା ଷ୍ଟାଇଲ ରୋଷେଇ ତମକୁ ମୁଁ ଶିଖେଇବି। ତମେ ତ ମାଛ ମାଛ ବେସର। ତମେ ତ କେବେ ଖାଇନ। ଖାଇ ନଥିବ, ଏଇଟା ଖାଇବ ତମେ। ଆମ ରେସିପି ଆମ ଏବାଉଟରୁ ଯାଇକି ଚେକ୍ କରିଦେବ, ଡିଟେଲ୍ସ ମିଳିଯିବ। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ପିଆଜ 10-15 ମିନିଟ୍ ଟିକେ ତା କଲର୍ ଆସିଗଲା, ଲାଲ କଲର୍ ଆସିଗଲା ପରେ ତାପରେ ଆମେ ଅଦା ରସୁଣ ପଡ଼ିବ। କ'ଣ କ'ଣ ସବୁ ମସଲା ପଡ଼ୁଛି ଦେଖ। ତମେ ତ ଘରେ ମସଲା ଫସଲା କେବେ ଖାଇନା କି ଦେଖିନା। କ'ଣ ପଡ଼ୁଛି ସବୁ ଭାଇ ଦେଖ। ହେଲା। କଲର୍ ପଳେଇ ଆସିଲା। ଏବେ ଅଦା ରସୁଣ, ଆମର ଜିଞ୍ଜର ପେଷ୍ଟ। जिंजर और गार्लिक पेस्ट अभी डाल दिया है। ଆଉ और प्याज। ଏବେ ଆମର ଟମାଟୋ ପଡ଼ିଗଲା ତ। ଟମାଟୋ ଆଉ ଅଦା ରସୁଣ ସବୁ ପେଷ୍ଟ ହେବ। ଆପଣ ତ ଜାଣିଥିବେ, କରିଥିବେ। ସେ କେବେ ଜାଣିନାହାନ୍ତି, ଖାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମ ଠାରୁ ଦେଖିବେ ଏସବୁ। ତରକାରୀଟା ଦେଖ, ଯେତେବେଳେ ଆମର ମସଲା ଲାଲି ପଡ଼ିଯିବ, ସେତେବେଳେ ଜାଣିବ ଯେ ଏଠି କୋଉ କୋଉ ମସଲା ସବୁ ପଡ଼ିଛି? ଏଥିରେ କଲର ଲଙ୍କାଗୁଣ୍ଡ ପଡ଼ିଲା ଆମର ଆଉ କୋଉ ଦିଆ କଲର ଲଙ୍କାଗୁଣ୍ଡ ଏଟା? ଆମର ଏଭରେଷ୍ଟର ପଡ଼ିଛି ଲଙ୍କାଗୁଣ୍ଡ। ତାପରେ ଆମର ପଡ଼ିଛି ଏଭରେଷ୍ଟର ଆମର ରାଗଟାର ଲଙ୍କାଗୁଣ୍ଡ ପଡ଼ିଛି, ଏଭରେଷ୍ଟର ଗରମ ମସଲା ପଡ଼ିଛି, ଏଭରେଷ୍ଟର ଜିରା ପାଉଡ଼ର ପଡ଼ିଛି। ସବୁ ତ ଆମର ଏଭରେଷ୍ଟ। ଯାହା ବି ଆମେ ୟୁଜ୍ କରୁ, ସବୁ ଏଭରେଷ୍ଟ। ଆଉ ଲବଙ୍ଗଟା କୋଉଠୁ ଆସିଲା ଏଟା? ଲବଙ୍ଗ ସେଟା ଆମର ଯୋଉ ଗୋଟା ଆମର ଯୋଉ ମସଲା, ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛୁ। କାହିଁକି ନା ଗୋଟା ମସଲା ପରଫେକ୍ଟ ରୁହେ। ଆମର ଦୋକାନରୁ ଗ୍ରାଇଣ୍ଡିଙ୍ଗ। ଆଉ ଯୋଉ ଶ୍ରୀଲଙ୍କା ଅଳେଇଚଟା ପଡ଼ିଛି ନା? ହଁ, ସେଟା ଗୋଟା ବି ଆମର ସେଟା ବି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଇଏ କିସମ ତାକୁ ହଁ, କିସମ। ଫ୍ରାଏ କରାଯିବ? ଫ୍ରାଏ ଟିକେ କରାଯିବ, କାହିଁକି ନା ନହେଲେ ଲାଗିଯିବ ନା ତଳ। ସେଇଟା ଟିକେ ଇଏ କରିବାକୁ ପଡ଼ିବ। ମାଛ ପଡ଼ିବ ଏବେ। ପୁରା ଗାଳିବା ପାଇଁ ପଡ଼ିଲା ଆପଣଙ୍କର ତରକାରୀକୁ। ଆଜି ତରକାରୀଟା ପୁରା ହେଭି ଅଛି। ମାଛ ଟିକେ 10 ମିନିଟ୍ ଗଲା ପରେ ଆମ ଭୋଜନ ଷ୍ଟାର୍ଟ ହେଇଯିବ ଆଉ।